ଦେଖ ହୁଏତ ତାଙ୍କ ପରିଚୟ ହୁଏତ ସେ ତମନାଥ ହେଇଥିବେ ନା ସେ ଅନ୍ୟ କାହାର ନାଥ ହେଇଥିବେ। ମହନାଥ ମହୋଦୟ ଦେବତା, ଛଅ ମାସର ବିଳମ୍ବ ମଉସା ସାମନା କଥା ନୁହେଁ। ଯଦି ମାସକ ତିରିଶ ଦିନ ହବ, ଛଅ ମାସକୁ 180 ଦିନ ହବ ମଉସା। ମୋ ଧନ ମତନ ଦେଖି ରହିପାରିବେ କଣ ବାହାରେ, ଘରକୁ ଆସିବେ ମଉସା। ମତେ ଲାଗୁଛି ଏ କେହି ଜଣେ ମୋ ସ୍ୱାମୀଙ୍କ ଭଳି ଭିକ୍ଷୁକ ଅଛନ୍ତି। ଟିକେ ପରିଚୟ ପଚାରି ବୁଝିବି ମଉସା କିଏ। ଆଗ ଇଏ ଦେଖିଲ ଦେଖିବା ତମର କି ନାହିଁ, ସେ ତ କହିଲେ ମୁଁ ପରିଚୟ ପଚାରିବି, ସେ ଡାଉଟ ରହୁଛି। ତମର କିଏ ମଉସା? ଏ ଦି ଜଣ ଲାଗୁଛନ୍ତି ମୋର କହିଲେ କଣ ନାଇ ଲାଗୁଛନ୍ତି ମୋର କି ଆମେ କଣ ହାଡ଼ ଭାଇ ହେଇଛୁ କି ପୂଜାଶ୍ରୀ ହେଇନୁ। ତମ ମୁହଁ ଦେଖିଲେ ଯଦି ମୋ ସ୍ୱାମୀ ମୋତେ ଅନ୍ତର ଭିତରେ ଛୁରୁଥାନ୍ତେ, ଦୁଃଖ କରିଥାନ୍ତେ, ଛଅ ଦିନ ପାଇଁ କଣ୍ଟ ଦେଇ ଛଅ ମାସ ରହିଥାନ୍ତେ ମଉସା। ଦେଖିଲ ଦେଖିଲ ମଉସା, ୟାଙ୍କ ମୁହଁ ଦେଖିଲା ବେଳକୁ ଲାଗୁଛି ମଉସା ଯେମିତି କଣ ସପୁଦା ମେଢ ଝିଅ। ମୋ ସ୍ୱାମୀ ଯେମିତି ଭିକ୍ଷା ପାଇଁ ଭିକ୍ଷା ଦେଇପାରିବିନି ମଉସା, କୁଆଡ଼େ ଆଇଛ? ଏ ଗାଁରେ ଭଲ ମାଗଣା ଡାଲି ଭାତ ହେଇଥିଲା, କାଲି ବାସି ଅଛି, ସକାଳେ ଖାଇବ, ସକାଳେ ଆଇବ।
ବୟସରେ ମୋ ଠାରୁ ଅତି ଉଚ୍ଚରେ
କହିଲି ତାହେଲେ ମୋର ମଉସା ସଦସ୍ୟ କହିଥିବେ ଗାଁ ଗହଳିରେ ଯିଏ ଯୋଉଠି ବାଟ ପାଇଲେ ପଚାରିଦିଏ ଏ ମଉସା ଚନ୍ଦନପୁରକୁ ବାଟ କୋଉଟା ସେ କଣ ତା ମଉସା ହେଇଯାଏ ତା ମାଉସୀ କି ନେଇଯାଏ ତା ମାନେ ତମେ କଣ ବାଟରେ ଘାଟରେ ଯାହାକୁ ମଉସା ଡାକ ତମ ମାଉସୀ କି ଦଉଛ ଅଜା ଡାକିଲି ଏଇଥିପାଇଁ ତୁମ ଦାନ୍ତ ନାହିଁ ରାଗୁଛ ଏ ଧନ ରାଗ କରନି ମାନ କରନି ମୋ ହୃଦୟ ଭାଙ୍ଗିଛି ବୋଲି ମୁଁ ଏମିତି ମାନ କରୁଛି ମାନୁଛ ତ ତମେ ମୋ ଅଜା ମୋର ଯେ ବାବା ଅଛ ତୁମ ଯେ ବାବା ଅଛ କି ମୋ ଯେ ବାବା ଅଛ ତମ ଯେ ବାବା ଅଛ
ଧନ୍ୟବାଦ।